ବେଲଜିୟମ ଏକ ଛୋଟ ରାଜ୍ୟ, କିନ୍ତୁ ଏହାର ରାଜକୀୟ ପରିବାର ସାରା ବିଶ୍ୱରେ ଜଣାଶୁଣା। ଏହି ପରିବାରର ଏକ ଉଦାହରଣ ହେଉଛନ୍ତି ପ୍ରିନ୍ସେସ୍ ଏଲିଜାବେଥ, ଯିଏକି ଭବିଷ୍ୟତରେ ବେଲଜିୟମର ରାଣୀ ହେବାକୁ ଯାଉଛନ୍ତି। ସେ 31 ଅକ୍ଟୋବର 2001 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ବର୍ତ୍ତମାନ ବିଶ୍ୱ ପ୍ରସିଦ୍ଧ ହାର୍ଭାର୍ଡ ୟୁନିଭର୍ସିଟିରେ ପଢୁଛନ୍ତି। ଶିକ୍ଷା ଏବଂ ବ୍ୟକ୍ତିଗତ ଜୀବନ। ପ୍ରିନ୍ସେସ୍ ଏଲିଜାବେଥ ଅନେକ ମାନ୍ୟ ଶିକ୍ଷାନୁଷ୍ଠାନରେ ଅଧ୍ୟୟନ କରିଛନ୍ତି। ସେ ଅକ୍ସଫୋର୍ଡ ୟୁନିଭର୍ସିଟିରୁ ଇତିହାସ ଓ ରାଜନୀତିରେ ସ୍ନାତକ ଡିଗ୍ରୀ ଅର୍ଜନ କରିବା ପରେ 2024 ସେପ୍ଟେମ୍ବରରେ ହାର୍ଭାର୍ଡ ୟୁନିଭର୍ସିଟିରେ ନିଜର ମାଷ୍ଟର ଅଧ୍ୟୟନ ଆରମ୍ଭ କରିଛନ୍ତି। ଏହି ପଢ଼ା ତାଙ୍କ ପାଇଁ କେବଳ ଏକ ଏକାଡେମିକ୍ ଯାତ୍ରା ନୁହେଁ, ବରଂ ଏକ ନୂଆ ଅନୁଭବ ଓ ସାଧାରଣ ଜୀବନକୁ ଅନୁଭବ କରିବାର ଅବସର ବି। ହାର୍ଭାର୍ଡର ଯାତ୍ରା। ହାର୍ଭାର୍ଡରେ ତାଙ୍କର ପ୍ରଥମ ଦିନର ଛବି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସେ ସାଧାରଣ ଜିନ୍ସ, ସ୍ଲିଭଲେସ୍ ଟପ୍ ଏବଂ ଏକଦମ ସରଳ ଭାବରେ କଲେଜ କ୍ୟାମ୍ପସରେ ଯାଇଥିଲେ। ଏହା ଦେଖି ଆଶ୍ଚର୍ଯ୍ୟ ହେବାର କଥା, କାରଣ ସେ ଏକ ରାଜକୀୟ ପରିବାରର ମାନ୍ୟବର ସଦସ୍ୟ ହେବା ସତ୍ତ୍ୱେ ସେ ନିଜକୁ ସାଧାରଣ ଛାତ୍ରୀ ଭାବରେ ଅନୁଭବ କରିଥିଲେ। ପ୍ରିନ୍ସେସ୍ ଏଲିଜାବେଥ କେବଳ ଏକ ଛାତ୍ରୀ ନୁହନ୍ତି, ସେ ଭବିଷ୍ୟତରେ ବେଲଜିୟମର ରାଜନୀତିରେ ମୁଖ୍ୟ ଭୂମିକା ନିର୍ବାହ କରିବେ। ତାଙ୍କର ଅଧ୍ୟୟନ ସହ ତାଙ୍କର ଦୃଢ଼ ସମାଜ ସଚେତନତା ଏବଂ ଲୋକଙ୍କ ପାଇଁ ତାଙ୍କର ଭାବନା ସାରା ବିଶ୍ୱରେ ପ୍ରଶଂସିତ। ସେ ବେଳେବେଳେ ବେଲଜିୟମର ବିଭିନ୍ନ ସାମାଜିକ କାର୍ଯ୍ୟକଳାପରେ ଭାଗ ନେଇଥାନ୍ତି ଏବଂ ସେ ଏକ ଦୃଢ଼ ନେତୃତ୍ୱର ନିର୍ଦ୍ଦେଶନ ଦେଇଥାନ୍ତି। ବେଲଜିୟମ, ଯାହାକି ଏକ ସୁନ୍ଦର ଓ ଐତିହାସିକ ରାଜ୍ୟ, ସେଠାରେ ରାଜକୁମାରୀ ଏଲିଜାବେଥଙ୍କର ଜନ୍ମ ହୋଇଥିଲା। ସେ ବେଲଜିୟମର ଭବିଷ୍ୟତ ରାଣୀ ଭାବେ ଚିହ୍ନଟ ହୋଇଛନ୍ତି। 2001 ମସିହାରେ ତାଙ୍କର ଜନ୍ମ ହେବା ପରେ ରାଜ ପରିବାରର ସାଧାରଣ ପରମ୍ପରାକୁ ଅନୁସରିତ କରି ଏକ ଶିଷ୍ଟ ଶିକ୍ଷା ଏବଂ ନୈତିକ ମୂଲ୍ୟରେ ତାଙ୍କର ଲାଳନ ପାଳନ ହୋଇଛି। ସେ କେବଳ ଏକ ରାଜକୁମାରୀ ନୁହନ୍ତି, ବରଂ ଏକ ଆଶାର ପ୍ରତୀକ ଭାବେ ବି ଦେଖାଯାଆନ୍ତି, ଯାହାକି ରାଜ୍ୟର ନେତୃତ୍ୱକୁ ଆଗକୁ ନେବେ। ପ୍ରିନ୍ସେସ୍ ଏଲିଜାବେଥ ତାଙ୍କର ଶିକ୍ଷାର ଆରମ୍ଭ କରିଥିଲେ ବେଲଜିୟମର ଷ୍ଟର୍ମ ସ୍କୁଲ ଠାରୁ। ଏଠାରେ ସେ ଆଧୁନିକ ଶିକ୍ଷା ଏବଂ ବୈଷୟିକ ଦୃଷ୍ଟିକୋଣରେ ଶିକ୍ଷିତ ହେଲେ। ପରେ ସେ ଅକ୍ସଫୋର୍ଡ ୟୁନିଭର୍ସିଟିରେ ଇତିହାସ ଓ ରାଜନୀତିରେ ଶିକ୍ଷା ଗ୍ରହଣ କରିବାକୁ ଯାଆନ୍ତି। ସେଠାରେ ତାଙ୍କର ଶିକ୍ଷା ପାଇଁ ତାଙ୍କୁ ବିଶେଷ ପ୍ରଶଂସା ମିଳିଥିଲା। 2024 ସେପ୍ଟେମ୍ବରରେ ପ୍ରିନ୍ସେସ୍ ଏଲିଜାବେଥ ହାର୍ଭାର୍ଡ ୟୁନିଭର୍ସିଟିରେ ଜନ୍ ଏଫ୍ କନେଡି ସ୍କୁଲ ଅଫ୍ ଗଭର୍ଣ୍ଣମେଣ୍ଟରେ ପବ୍ଲିକ ପଲିସିରେ ମାଷ୍ଟର କରିବାକୁ ଯୋଗ ଦେଲେ। ଏହା ସାରା ବିଶ୍ୱରେ ଏକ ବଡ଼ ଖବର ହୋଇଯାଇଥିଲା, କାରଣ ଏକ ରାଜକୁମାରୀ ହାର୍ଭାର୍ଡର ମେଗା ପରିବେଶରେ ସାଧାରଣ ଛାତ୍ରୀ ଭଳି ପଢୁଛନ୍ତି। ହାର୍ଭାର୍ଡରେ ତାଙ୍କର ପ୍ରଥମ ଦିନରେ ସେ ସାଧାରଣ ଜିନ୍ସ, ସ୍ଲିଭଲେସ୍ ଟପ୍ ଏବଂ ଏକଦମ ସରଳ ଭାବରେ କଲେଜ କ୍ୟାମ୍ପସକୁ ଯାଇଥିଲେ। ଏହା ଦେଖି ସବୁଠାରୁ ଆଶ୍ଚର୍ଯ୍ୟ ହେବାର କଥା ହେଉଛି, ସେ ଏକ ରାଜକୀୟ ପରିବାରର ମାନ୍ୟବର ସଦସ୍ୟ ହେବା ସତ୍ତ୍ୱେ ସେ ନିଜକୁ ସାଧାରଣ ଛାତ୍ରୀ ଭାବରେ ଅନୁଭବ କରିଛନ୍ତି। ଏଲିଜାବେଥ କେବଳ ଏକ ଛାତ୍ରୀ ନୁହନ୍ତି, ସେ ଭବିଷ୍ୟତରେ ବେଲଜିୟମର ରାଜନୀତିରେ ମୁଖ୍ୟ ଭୂମିକା ନିର୍ବାହ କରିବେ। ତାଙ୍କର ଅଧ୍ୟୟନ ସହ ତାଙ୍କର ଦୃଢ଼ ସମାଜ ସଚେତନତା ଏବଂ ଲୋକଙ୍କ ପାଇଁ ତାଙ୍କର ଭାବନା ସାରା ବିଶ୍ୱରେ ପ୍ରଶଂସିତ। ସେ ବେଳେବେଳେ ବେଲଜିୟମର ବିଭିନ୍ନ ସାମାଜିକ କାର୍ଯ୍ୟକଳାପରେ ଭାଗ ନେଇଥାନ୍ତି ଏବଂ ସେ ଏକ ଦୃଢ଼ ନେତୃତ୍ୱର ନିର୍ଦ୍ଦେଶନ ଦେଇଥାନ୍ତି। ପ୍ରିନ୍ସେସ୍ ଏଲିଜାବେଥ କେବଳ ଏକ ଭବିଷ୍ୟତ ରାଣୀ ନୁହନ୍ତି, ସେ ଏକ ଦୃଢ଼ ନେତ୍ରୀ, ଏକ ଦୟାଳୁ ବ୍ୟକ୍ତିତ୍ୱ ଏବଂ ଏକ ସାଧାରଣ ଛାତ୍ରୀ ଭାବରେ ଲୋକମାନଙ୍କର ମନକୁ ଛୁଇଁଥାନ୍ତି। ତାଙ୍କର ଶିକ୍ଷା ଏବଂ ଅନୁଭବ ବେଲଜିୟମର ଭବିଷ୍ୟତକୁ ନୂଆ ଦିଗରେ ନେବାରେ ସକ୍ଷମ ହେବ।